ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଇଏ ହେଉଛି ଆମର ଗାଁରେ ଗୋଟେ ବର୍ଷ ଭାଦ୍ରବ ମାସରେ ବହୁତ ଜୋରେ ବର୍ଷା ହେଉଥିଲା। ଯେଉଁ ସମୟରେ ଅଗଷ୍ଟ ମାସରେ ଗଣେଶ ପୂଜା ସରିଯାଇଥାଏ, ତ ଗଣେଶ ପୂଜାର ଭସାଣି ହେବାକୁ ଥିଲା। ଆଉ ଭାଦ୍ରବ ମାସ ଖୁଦୁରୁକୁଣୀ ସମୟରେ ବହୁତ ଜୋରେ ବର୍ଷା ହେଉଥିଲା। ତ ସେଇ ସମୟରେ ଯେଉଁ ପିଲାମାନେ ଗଣେଶ ପୂଜା କରିଥିଲେ, ସେମାନେ ଭସାଣି କରୁଥିଲେ। ତ ଭସାଣି ଦିନ ରାତିରେ ବହୁତ ଜୋରେ ବର୍ଷା ହେଇଥିଲା, ତଥାପି ସେମାନେ ବର୍ଷାରେ ନାଚି ନାଚିକିରି ଭସାଣି କରିଥିଲେ। ସେଇ ଝଡ଼ି ବର୍ଷାରେ ଗୋଟେ ପାରା ଉଡ଼ି ଆସିଥିଲା। ତ ସେ ପାରାଟା ସମ୍ପୂର୍ଣ୍ଣ ଓଦା ହେଇଯାଇଥିଲା, ସେ ଉଡ଼ି ପାରୁନଥିଲା। ତ ସେ ଆସିକିରି ଆମ ଦୁଆରେ ବସିଯାଇଥିଲା। ମୁଁ ସେଇଠି ବସିଥିଲି, ତ ସେ ପାରାଟି ମୋ ପାଖକୁ ଆସିଥିଲା। ମୁଁ ସେ ପାରାକୁ ଧରିଥିଲି। ତ ସେ ପାରା ବି କୁଆଡ଼େ ଡରିକିରି ଯାଇନଥିଲା, ସେ ମୋ ପାଖରେ ରହିଥିଲା। ମୁଁ ତାକୁ ଧରିଥିଲି। ତ ତାପରେ ତାକୁ ଧରିକିରି ଆଣି ଘରେ ତାକୁ କିଛି ଚାଉଳ ଖାଇବାକୁ ଦେଇଥିଲି। ତ କିନ୍ତୁ ସେ ପାରାକୁ ମୁଁ ବାନ୍ଧିକିରି ରଖିନଥିଲି, ସେ ଖୋଲା ଥିଲା। ଏବଂ ଦେଖନ୍ତୁ, ସେ ପାରାଟି କେତେ ଶାନ୍ତ ଭାବରେ ପାଖରେ ଆସିକିରି ବସିଛି। କିନ୍ତୁ ସବୁଠାରୁ ବଡ଼ ଦୁଃଖର କଥା ଯେ ଯେତେବେଳେ ସକାଳ ହେଲା, ମୁଁ ଦେଖିଲି, ସେ ପାରାକୁ ଛାଡ଼ି ଦେଇଥିଲି, ଘର କାମୁଡ଼ିଆରେ ବସିଥିଲା। କିନ୍ତୁ ତାପରେ ଦେଖିଲି ଯେ ସେ ପାରାଟା ମରିକିରି ପଡ଼ିଛି। ତ ଆମର ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଥିଲା, ସେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ସେ ପାରାଟା ମରିକିରି ପଡ଼ିଥିଲା। ମୋତେ ବହୁତ କଷ୍ଟ ଲାଗିଲା। ତ ସେ କୌଣସି ବିଲେଇ ହଉ କିମ୍ବା ଇଲେକ୍ଟ୍ରିକ୍ ସକ୍ରେ ହଉ, ସେ ପାରାଟା ମରିଯାଇଥିଲା। ଯେହେତୁ କ୍ଷତ ହେଇଯାଇଥିଲା, ବୋଧେ କିଛି ଆଘାତ ଲାଗିଥିଲା, ତ ସେ ପାରାଟା ଆଉ ଉଡ଼ି ପାରୁନଥିଲା। ଭଗବାନଙ୍କର କ'ଣ କେତେବେଳେ ଇଚ୍ଛା, ସେଇଟା କେହି କହିପାରିବେନି। ଦେଖନ୍ତୁ, ଏ ପାରାକୁ ମୁଁ ବଞ୍ଚେଇବାକୁ ଚେଷ୍ଟା କଲି, ତଥାପି ସେ ମରିଗଲା।